ମାଛ ଧୋଇ ଦେଇଥିଲେ ଆମେ ହଳଦୀ ଲୁଣ ଲଙ୍କା ଗୁଣ୍ଡ ପକେଇକି ଗୋଳେଇଦେବା। ଗରମ ମସଲା ଟିକେ ପକେଇଦେବା, ଚିକେନ୍ ପାଉଡ଼ର ଟିକେ ପକେଇଦେବା, ଲେମ୍ବୁ ଟିକେ ଚୁପୁଡ଼ି ଦେବା, ଅଦା ରସୁଣ କଞ୍ଚା ଲଙ୍କା ଛେଚା ଟିକେ ଦେଇଦେବା, ଗୋଳେଇଦେବା। ସବୁ ମିଶେଇକି ସୋରିଷ ତେଲ ଟିକେ ପକେଇ ଦେଇକି ସବୁ ମସଲା ଆମର ଗୋଳାଗୋଳି ହେଇଗଲାଣି। ଆମେ ଏବେ କଡ଼େଇ ବସେଇଦେବା। କଡ଼େଇ ଗରମ ହେଇଗଲାଣି। ପ୍ୟାନ୍ରେ ଗୋଟେ ଗୋଟେ ମାଛ ଆମେ ଏମିତି ଫ୍ରାଏ କରି ନେବା। ଏଇଟା ପଖାଳ ଭାତରେ ଖାଇଲେ ବହୁତ ଟେଷ୍ଟ ଲାଗିବ। ଆପଣମାନେ ବି କରିକି ଖାଆନ୍ତୁ। ଆମ ମାଛ ଭଜା ଏବେ ହେଇ ଆସିଲାଣି। ଶୁଖିଲା ଲଙ୍କା ଜିରା ସାଇଡ଼୍ରେ ପକେଇ ଦେଇକି ଗରମ କରି ପଖାଳ ଭାତରେ ମାଛ ଭଜା ହେଇଗଲା ଆମ ପଖାଳ ଭାତ ଦହି ମସଲା।